ଗଙ୍ଗାଧର ସାହିତ୍ୟ ପ୍ରେମୀ ସୁଧୀ ଶ୍ରୋତା ବନ୍ଧୁମାନଙ୍କୁ ମୋର ନମସ୍କାର। ବନ୍ଧୁଗଣ, ୟା ପୂର୍ବରୁ ଆପଣମାନଙ୍କୁ ମୁଁ କୀଚକବଧ କାବ୍ୟ ଗଙ୍ଗାଧରଙ୍କର କୀଚକବଧ କାବ୍ୟର ପ୍ରଥମ ସର୍ଗର କିଛି ଅଂଶ ଆଲୋଚନା କରିଥିଲି, ଆପଣମାନେ ବୋଧହୁଏ ଶୁଣିଛନ୍ତି। ଏବଂ ସେହି ସମ୍ପର୍କରେ ମୁଁ ଆଲୋକପାତ କରିଥିଲି ଯେ ବିରାଟନଗର ବିରାଟ ରାଜାଙ୍କର ଯେଉଁ ରାଜପ୍ରାସାଦ ତିଆରି ହୋଇଛି, ତାର ଅନ୍ତଃପୁରର ଭିତ୍ତି ବା କାନ୍ଥର ସୌନ୍ଦର୍ଯ୍ୟ ସେ ବର୍ତ୍ତମାନ କବି ଅତି ଚମତ୍କାର ଭାବରେ ପରିବେଷଣ କରିଛନ୍ତି। ଏବଂ ସେହି ସମ୍ପର୍କରେ ମୁଁ କହୁଥିଲି ଯେ କେଉଁଠି ସୁନାରେ ତିଆରି ଧାଡ଼ି ଧାଡ଼ି ହୋଇକରି ଶୁଆ ଉଡ଼ି ବସିଛନ୍ତି, ଏବଂ ରୂପାରେ ତିଆରି ପାରା ଗୁଡ଼ିଏ ଅଛନ୍ତି, ଏବଂ ତାଙ୍କର ଆଖି ଗୁଡ଼ିକ ସବୁ ମାଣିକ୍ୟ ଲାଲ ବର୍ଣ୍ଣର ମାଣିକ୍ୟ ବା ରତ୍ନରେ ତିଆରି ହୋଇଛି, ଏବଂ ନିଖୁଣ ଭାବରେ ସେଗୁଡ଼ିକ ଶିଳ୍ପୀ ହସ୍ତରେ କେମିତି କାନ୍ଥରେ ସବୁ ଖଞ୍ଜା ଯାଇଛି, ତାର ସୌନ୍ଦର୍ଯ୍ୟ ଅତି ଚମତ୍କାର। ଏବଂ ଆସନ୍ତୁ, ୟା ପରେ କବି ଆଉ କ'ଣ ବର୍ଣ୍ଣନା କରିଛନ୍ତି ବିରାଟ ରାଜାଙ୍କର ଅନ୍ତଃପୁରର ସୌନ୍ଦର୍ଯ୍ୟ, ଆସନ୍ତୁ ଶୁଣିବା। ସ୍ୱର୍ଣ୍ଣ ସେତୁ ସରସିରେ ଫଟିକର ଜଳ, ରଜତ କୁମୁଦ ଇନ୍ଦ୍ର ନୀଳ ନୀଳୋତ୍ପଳ, ସ୍ୱର୍ଣ୍ଣ ବରାଟକ ପଦ୍ମ ରାଗର କମଳ, ମରକତ ପଦ୍ମ ନାଳ ମରକତ ଦଳ। ଚମତ୍କାର ବର୍ଣ୍ଣନା। ଆସନ୍ତୁ ଶୁଣିବା ଯେ ଆଉ କ'ଣ କ'ଣ ସେ କାନ୍ଥରେ ସବୁ ଶିଳ୍ପୀ ଖଞ୍ଜି ଦେଇଛନ୍ତି। ନା ସ୍ୱର୍ଣ୍ଣ ସେତୁ ଆଉ କେଉଁ କେଉଁ ରାଜାଙ୍କର ଅନ୍ତଃପୁରରେ ଯେଉଁ ଭିତ୍ତି ବା କାନ୍ଥ, ସେଥିରେ ଗୋଟିଏ ପାଖରେ ଆପଣ ଦେଖିବେ ସ୍ୱର୍ଣ୍ଣରେ ନିର୍ମିତ ହୋଇଛି ଗୋଟିଏ ସୁନାର ପୁଷ୍କରିଣୀ। ଏବଂ ସୁନାର ପୁଷ୍କରିଣୀ ଯଦି ତିଆରି ହୋଇଛି ସ୍ୱର୍ଣ୍ଣ ସେତୁ ଏବଂ ସୁନାରେ ତିଆରି, ପୁଷ୍କରିଣୀଟା ତ ସୁନାରେ ହେଇନି, ସୁନାରେ ତା'ର ଚାରିକଡ଼ର ବନ୍ଧ ବାଡ଼ ଦିଆହେଇଛି, ପୁଷ୍କରିଣୀର ଯେଉଁ ବନ୍ଧ ଆଜ୍ଞା ତା'ର ବାଡ଼ ବା ବନ୍ଧ ସୁନାରେ ତିଆରି ହୋଇଛି। ଏବଂ ସ୍ଫଟିକର ଜଳ, ସେଥିରେ ଜଳ କ'ଣ ଦେଖାହେଇଛି ନା ସେ ସ୍ଫଟିକରେ ଏଇଭଳି ସେମାନେ ସ୍ଫଟିକ ଖଞ୍ଜି ଦେଇଛନ୍ତି, ସେ ଜଳର ଭ୍ରମ ସୃଷ୍ଟି କରୁଛି। ଆରେ ଇଏ ଜଳ କି? ଇଏ ସ୍ଫଟିକ ନୁହେଁ, ଇଏ ସବୁ ଜଳ, ସୁନାରେ ତିଆରି ବନ୍ଧ, ତା ଭିତରେ ସ୍ଫଟିକର ଜଳ। ଏବଂ ରଜତ କୁମୁଦ ଏବଂ ସୁନା ରୂପାରେ ତିଆରି କଇଁ ଫୁଲ ଗୁଡ଼ିଏ, କଇଁ ଫୁଲଟା ଆଜ୍ଞା ଆପଣ ଦେଖିଥିବେ ପୋଖରୀ ଭିତରେ ଯେଉଁ କଇଁ ଫୁଲ ଗୁଡ଼ିକ ସବୁ ଫୁଟନ୍ତି ବର୍ଷା ଋତୁରେ, ସେଗୁଡ଼ିକ ହେଉଛି ଧଳା, ତେଣୁ କଇଁ ଫୁଲ କୁମୁଦ ବା କଇଁ ଫୁଲ ଗୁଡ଼ିକ ଧଳା, ରୂପାରେ ତିଆରି ହୋଇଛି, ରଜତରେ ତିଆରି ହୋଇଛି। ଏବଂ ଇନ୍ଦ୍ରନୀଳରେ ନୀଳୋତ୍ପଳ, ନୀଳ ନୀଳ ପଦ୍ମ ବା ନୀଳ କଇଁ ଗୁଡ଼ିକ, ନୀଳ ପଦ୍ମ ନୀଳ କଇଁ କୁହାଯାଏ, ଇନ୍ଦ୍ର ନୀଳ ନୀଳୋତ୍ପଳ କହିଲେ, ଏବଂ ନୀଳ ପଦ୍ମ ବା ନୀଳ କଇଁ ଗୁଡ଼ିକ ସବୁ ଇନ୍ଦ୍ରନୀଳ ମଣିରେ ତିଆରି ହୋଇ ଅତି ଚମତ୍କାର ଦେଖାଯାଉଛି। ଆଉ କ'ଣ ହେଇଛି? ସ୍ୱର୍ଣ୍ଣ ବରାଟକ ପଦ୍ମ ରାଗର କମଳ, ସ୍ୱର୍ଣ୍ଣ ବରାଟକ ଏବଂ ସେଇ ଯେଉଁ ନୀଳୋତ୍ପଳ ସବୁ ଖଚିତ ହେଇଛି ବା ପଦ୍ମ ବା କଇଁ ଫୁଲ ସବୁ ନୀଳ ବର୍ଣ୍ଣ ନୀଳୋତ୍ପଳ ଦେଖାଯାଉଛି, ନୀଳ ଇନ୍ଦ୍ରନୀଳ ମଣିରେ ଯେଉଁ ତିଆରି ହେଇଛି, ତା ଭିତରେ ସ୍ୱର୍ଣ୍ଣର ବରାଟକ ମାନେ ବୀଜକୋଷ, ପଦ୍ମ ଫୁଲରେ ବୀଜକୋଷ ଥାଏ, ଏଇଟା ସ୍ୱର୍ଣ୍ଣ ବରାଟକ, ସୁନାରେ ତିଆରି ହେଇଛି ବରାଟକ କହିଲେ ବୀଜକୋଷ। ଏବଂ ପଦ୍ମରାଗର କମଳ, ଆଉ ଗୋଟେ ପଦ୍ମରାଗ ମଣିରେ ମଧ୍ୟ ଲାଲ ବର୍ଣ୍ଣର କମଳ ସବୁ ଫୁଟିଛନ୍ତି, ପ୍ରସ୍ଫୁଟିତ ହୋଇଛନ୍ତି। ଏବଂ ଆଉ କ'ଣ ହେଇଛି? ମରକତ ପଦ୍ମନାଳ, ମରକତ ମଣିଟା ହେଉଛି ନୀଳବର୍ଣ୍ଣ, ଏବଂ ନା ଆପଣ ଦେଖିବେ ନାଳ ପଦ୍ମ ଫୁଲର ନାଳ ଗୁଡ଼ାକ ସବୁ ଆଜ୍ଞା ନୀଳବର୍ଣ୍ଣ, ତେଣୁ ଅତି ଚମତ୍କାର ଭାବରେ କେଉଁଠି ରକ୍ତ ପଦ୍ମ ଫୁଟିଛି ଏବଂ ତା ନାଳ ତିଆରି ହେଇଛି ସବୁ ଇନ୍ଦ୍ରନୀଳମଣି ପଥରରେ ସୁନ୍ଦର ହେଇଛି ରତ୍ନରେ। ମରକତ ପଦ୍ମନାଳ ମରକତ ଦଳ ଏବଂ ମରକତରେ ପାଖୁଡ଼ା ତାର ତଳେ ଯେଉଁ ଦଳ ପତ୍ର ଗୁଡ଼ିକ ପୁଷ୍କରିଣୀରେ ଆପଣ ଦେଖିବେ ପଦ୍ମପତ୍ର ଗୁଡ଼ିକ ସବୁ ଏମିତି ଥାଏ ଥାଳି ଭଳିଆ ସବୁ ଗୋଲ ହୋଇକରି, ଆଉ ମରକତ ମଣିରେ ନୀଳ ବର୍ଣ୍ଣ ଧାରଣ କରିଛି, ଆଉ ଅତି ସୁନ୍ଦର ଦେଖାଯାଉଛି। କେଉଁଠି ଏଗୁଡ଼ିକ କେଉଁଠି ତିଆରି ହେଇଛି? ନା ରାଜପ୍ରାସାଦ, ବିରାଟ ରାଜାଙ୍କର ରାଜପ୍ରାସାଦର ଅନ୍ତଃପୁରର ଭିତ୍ତି ବା କାନ୍ଥର ସୌନ୍ଦର୍ଯ୍ୟ ବର୍ଣ୍ଣନା କରୁଛନ୍ତି କବି। ଆଉ କ'ଣ କହୁଛନ୍ତି? ଜମ୍ବୁ ନଦ ଚଞ୍ଚୁ ପଦ ରୌପ୍ୟ ରାଜହଂସ, ରୌପ୍ୟ ବକ ନତ ଶିରେ ଦେଖେ ରୌପ୍ୟ ଝସ। ଜମ୍ବୁ ନଦ ଚଞ୍ଚୁ ପଦ ରୌପ୍ୟ ଏବଂ ରାଜହଂସ, ସେ ପୁଷ୍କରିଣୀରେ ଯେଉଁ ରାଜହଂସ ଗୁଡ଼ିକ ସନ୍ତରଣ କରୁଛନ୍ତି ଆଜ୍ଞା କ୍ରୀଡ଼ା କରୁଛନ୍ତି, ସେ ଜମ୍ବୁ ନଦ ସୁନାରେ ତିଆରି, ରାଜହଂସ ଗୁଡ଼ିକ ସୁନାରେ ତିଆରି ହୋଇଛନ୍ତି। ଜମ୍ବୁ ନଦ ତାଙ୍କର ରାଜହଂସ ଗୁଡ଼ିକ ଦେଖିବାକୁ ଧଳା, କିନ୍ତୁ ଜମ୍ବୁ ନଦ ସୁନାରେ ତିଆରି ହୋଇଛି ତାଙ୍କର ଥଣ୍ଟ ଏବଂ ତାଙ୍କର ପାଦ। ଜମ୍ବୁ ନଦ ଚଞ୍ଚୁ ପଦ ରୌପ୍ୟ ରାଜ, ରୂପାରେ ତିଆରି ହଂସ ଗୁଡ଼ିକ, ରୂପାରେ ହଂସ ଗୁଡ଼ିକ ଦେଖିବା ପାଇଁ ତାଙ୍କର ପକ୍ଷୀ ଗୁଡ଼ିକ ଆଜ୍ଞା ଧଳା, ତେଣୁ ସେ ସେହିଭଳି ହଂସ ଗୁଡ଼ିଏ ପୁଷ୍କରିଣୀ, ସତେ ଯେମିତି ପୁଷ୍କରିଣୀରେ ହଂସ ଗୁଡ଼ିଏ ରାଜହଂସ ସନ୍ତରଣ କରୁଛନ୍ତି, ଏବଂ ତାଙ୍କର ଥଣ୍ଟ ଏବଂ ତାଙ୍କର ପାଦ
ବା ନଖ ଏଗୁଡ଼ିକ ସବୁ ସୁନାରେ ତିଆରି ହୋଇଛି। ଆଉ ରୌପ୍ୟ ବକ ରୂପାରେ ତିଆରି ହୋଇଛି ଆଜ୍ଞା, ଧଳା ଆରେ ଧଳା ରୂପାରେ ତିଆରି ହୋଇଛି, ବଗଟା ଦେଖିବା ପାଇଁ ଧଳା। ତେଣୁ ରୌପ୍ୟ ବକ ନତଶିରେ ମୁଣ୍ଡକୁ ନୁଆଁଇକିରି ଥଣ୍ଟକୁ ତଳକୁ କରିକିରି ଆଜ୍ଞା ରୌପ୍ୟ ଝସ ରୂପାରେ ତିଆରି ହୋଇଛି ମାଛ। ଆଉ ସେଠି ଗୋଟେ ପୋଖରୀ, ଆଉ ଗୋଟେ ପୋଖରୀ ସତେ ଯେମିତି ପୁଷ୍କରିଣୀର ଭ୍ରମ ସୃଷ୍ଟି କରୁଛି, ବଗଟିଏ ବସୁଛି ରୂପାରେ ତିଆରି ହୋଇଛି, ଥଣ୍ଟକୁ ତଳକୁ କରିକିରି ଖାଇବା ପାଇଁ ରୂପାରେ ମାଛ ଗୁଡ଼ିଏ ତିଆରି ହୋଇଛି। ଦେଖନ୍ତୁ କବିର କଳ୍ପନା କେମିତି, ତେଣୁ ଏ ୟାର ଶୋଭା ବା ସୌନ୍ଦର୍ଯ୍ୟ ଏତେ ସତେ ଜୀବନ୍ତ କରିଦେଇଛନ୍ତି କବି ଗଙ୍ଗାଧର ମେହେର। ଇଏ ହେଉଛି ତାଙ୍କର ସାରଳା ଦାସଙ୍କର, ମୁଁ କହିଛି ଯେ ସାରଳା ଦାସ ସାହିତ୍ୟର ବିରାଟ ପର୍ବରୁ, ଓଡ଼ିଆ ସାରଳା ସାହିତ୍ୟର ମହାଭାରତର ବିରାଟ ପର୍ବରୁ ବିଷୟକୁ ଆଣିଛନ୍ତି ସତ ନିଜର ମୌଳିକ କଳ୍ପନାରେ, ଅତି ଚମତ୍କାର କବି, କବିତ୍ୱ ଶକ୍ତିର ଆଉ ପରାକାଷ୍ଠା ଏଠି ଦେଖାଇଛନ୍ତି। ଆଉ କ'ଣ କବି କହୁଛନ୍ତି ନା, ଜଳେ ଜଳେ ଦୀପ ଯେତେବେଳେ ଭୁବନ ଭିତରେ ନାଚେ ପ୍ରଭାଲରିରେ ସେହି ସରୋବର, ଜଳେ ଦୀପ ଯେତେବେଳେ ଜଳିଯାଉ ସନ୍ଧ୍ୟା ସମୟରେ ଯେତେବେଳେ ଦୀପ ଲାଗିଯାଉଛି ଆଜ୍ଞା, ଏଇ କାନ୍ଥ ଏମିତି ସବୁ ଦେଖାଯାଉଛି ଯେ ସତେ ଯେମିତି ରତ୍ନର ପ୍ରଭାର ଲହରୀ ସତେ ଯେମିତି ଖେଳିଯାଉଛି। ଏବଂ ଜଳେ ଦୀପ ଯେତେବେଳେ ଭୁବନ ଭିତର ନାଚେ ପ୍ରଭା ଲହରୀରେ ସେ ସହର ସେ ସରୋବରର ସତେ ଲହରୀ ଦୀପର ଆଲୋକରେ ଆଲୋକିତ ହୋଇକିରି ଏଗୁଡ଼ାକ ସବୁ ଲହରୀ ସୃଷ୍ଟି କରୁଛି, ଭ୍ରମ ସୃଷ୍ଟି କରୁଛି। ଆଉ କ'ଣ କରିଛି ନା, ମର୍ମର ପ୍ରସ୍ତର ପୃଷ୍ଠେ ଦୃଢ଼େ ଦେଇ ପାଦ ଉଚ୍ଚ ଉଚ୍ଚ ସ୍ତମ୍ଭ ଧରି ଥାନ୍ତି ସ୍ୱର୍ଣ୍ଣ ଛାଦ। ମର୍ମର ପ୍ରସ୍ତର ପୃଷ୍ଠେ ପୃଷ୍ଠ ଦେଶରେ ମାର୍ବଲରେ ତିଆରି ହୋଇଛି, ମର୍ମର ମାର୍ବଲରେ ସ୍ତମ୍ଭ ଗୁଡ଼ିକ ତିଆରି ହୋଇଛି ଏବଂ ସେଥିରେ ସୁନାର ଲତା ସବୁ ଖଞ୍ଜି ଦିଆଯାଇଛି। ଦେଖନ୍ତୁ ମାର୍ବଲରେ ତିଆରି ହୋଇଛି ଆଉ ସତେ ଯେମିତି ଧାରଣ କରିଛନ୍ତି ପୃଷ୍ଠ ଦେଇ ସବୁ ଧାରଣ କରିଛନ୍ତି, ଆଉ ମାର୍ବଲର ପଥରରେ ସବୁ ସ୍ତମ୍ଭ ଏବଂ ସେ ସ୍ତମ୍ଭ ଗୁଡ଼ିକ କାରୁକାର୍ଯ୍ୟ କେମିତି ହୋଇଛି ନା, ସ୍ୱର୍ଣ୍ଣ ଛାଦ ସ୍ୱର୍ଣ୍ଣର ଛାଦକୁ ସେ ଆବୃତ ହୋଇଛନ୍ତି, ଆଚ୍ଛାଦିତ ହୋଇଛନ୍ତି। ଏବଂ ଆଉ କ'ଣ ହୋଇଛି, ରାଜଜାୟା ସ୍ନେହ ଜୀବି ସ୍ମୃଗ ଶିଶୁ ଗଣ ଶୋଭିତ କରନ୍ତି ଖେଳି ସୁଧାନ୍ତ ପ୍ରାଙ୍ଗଣ। ଏଇଭଳି ଯେଉଁ ରାଜ ଅନ୍ତଃପୁର ବିରାଟ ରାଜାଙ୍କର ଆଜ୍ଞା, ତାଙ୍କର ଯେଉଁ ଅନ୍ତଃପୁରର ଯେଉଁ ଅଗଣା ତାକୁ ରାଜ ଅବରୋଧ ତାକୁ କୁହାଯାଏ, ଅବରୋଧ ଯେ ରାଜଜାୟା ସ୍ନେହ ଜୀବି, ରାଜଜାୟା ଜୀ ରାଜ ସ୍ତ୍ରୀ ପତ୍ନୀମାନଙ୍କ ରାଜାଙ୍କର ରାଣୀମାନଙ୍କର ଦ୍ୱାରା ସ୍ନେହରେ ପାଳିତ ହୋଇଛି ଯେଉଁ ମୃଗ ଶିଶୁ ଗୁଡ଼ିକ ସେଗୁଡ଼ିକ ଶୋଭିତ କରନ୍ତି ଖେଳି ସୁଦ୍ଧାନ୍ତ ପ୍ରାଙ୍ଗଣ। ସୁଦ୍ଧାନ୍ତ ପ୍ରାଙ୍ଗଣ କହିଲେ ଚୂର୍ଣ୍ଣ ଲିପା ଅଗଣା, ଅର୍ଥାତ୍ ଅଙ୍ଗନରେ ଯେ ମୃଗ ଗୁଡ଼ିକ ସବୁ ବିହାର କରୁଛନ୍ତି ମୃଗ ଶିଶୁ ଗୁଡ଼ିକ, ଅତି ଚମତ୍କାର ବର୍ଣ୍ଣନା ହେଇଛି। ମୃଗମାନେ ନିର୍ଭୟରେ ସେଠି ମୃଗ ଶିଶୁ ଗୁଡ଼ିକ ଖେଳୁଛନ୍ତି ଏବଂ ରାଜଜାୟାମାନଙ୍କ ଦ୍ୱାରା ଏଗୁଡ଼ିକ ପାଳିତ ହୋଇଛନ୍ତି। ଆଉ କ'ଣ ହେଇଛି, ନିର୍ଝର ଶିଖର ସ୍ନାତ କନ୍ଦର ଭ୍ରମଣ ଗଭୀର କାନନ ହ୍ରଦ ଜଳ ସନ୍ତରଣ ଯୁଥ ସଙ୍ଗ କରିଣୀର ପ୍ରେମ ଆଲିଙ୍ଗନ ସ୍ୱଚ୍ଛନ୍ଦ ବିହାର ନବ ପଲ୍ଲବ ଭକ୍ଷଣ। ଏ ସମସ୍ତ ସୁଖ ଥରେ ମନେ ନ ସୁମରି ସିଂହ ନଖୁ ତୀକ୍ଷ୍ଣମଣି ଅଙ୍କୁଶ କୁଡ଼ରି ସେ ଲମ୍ବ ପିନ ଦନ୍ତ ବନ୍ତ ଦନ୍ତାବଳ ଶ୍ରେଣୀ ବାରି ବି ଶୋଭନ୍ତି ଆସି ରାଜା ଦେଶ ଘେନି। ଚମତ୍କାର ବର୍ଣ୍ଣନା, ଇଏ ତ ମୃଗ ଶିଶୁମାନେ ଖେଳୁଛନ୍ତି ଆଜ୍ଞା। ଆସନ୍ତୁ ଟିକେ ହାତୀଶାଳା ଆଡ଼େ, ତାଙ୍କର ହାତୀ ଅଶ୍ୱଶାଳା ଅଛି ଆଉ ହସ୍ତିଶାଳା ବାରି ବି ଶୋଭନ୍ତି, ବାରି ଶବ୍ଦର ଅର୍ଥ ହେଉଛି ହସ୍ତିଶାଳା, ଯେଉଁଠି ହାତୀ ଗୁଡ଼ିକ ରହନ୍ତି। ସେ ହାତୀ ଗୁଡ଼ିକ କାହିଁ କେମିତି ଅଛନ୍ତି ନା, କବିତାର ଗୋଟେ ଅତି ତାକୁ ସୁନ୍ଦର କରିଦେଇଛନ୍ତି ନିଜର କଳ୍ପନା ବଳରେ, ଯେ କେମିତି ସେମାନେ ନିର୍ଝର ଶିଖର ସ୍ନାତ, ନିର୍ଝର ଶିଖର ଯେ ଝରଣାର ଶିଖର ଜଳ ଶିଖର ବୋଇଲେ ଜଳବିନ୍ଦୁ, ହଁ ନିର୍ଝର ବା ପର୍ବତରୁ ଝରି ଯାଉଥିବା ଝରଣାର ଶିଖର ବିନ୍ଦୁ ସ୍ନାତ ହେଉଥିବା ଏବଂ କନ୍ଦରାରେ ଭ୍ରମଣ କରୁଥିବା, ପର୍ବତର କନ୍ଦରା ବା ଗୁହା ପ୍ରଭୃତିରେ ଭ୍ରମଣ କରୁଥିବା ବିଚରଣ କରୁଥିବା ଯୁଥ ସଂଘ, ହାତୀ ଗୁଡ଼ିକ ଆଜ୍ଞା ଦଳ ଦଳ ହୋଇକି ରହନ୍ତି, ଯୁଥ ସଂଘ କରିଣୀର ପ୍ରେମାଲିଙ୍ଗନ, ପ୍ରେମାଲିଙ୍ଗନ କରିଣୀ ଯେ ହସ୍ତିନୀର ପ୍ରେମାଲିଙ୍ଗନ ଏବଂ ସ୍ୱଚ୍ଛନ୍ଦ ବିହାର ନବପଲ୍ଲବ ଭକ୍ଷଣ, ଏ ସମସ୍ତକୁ ପରିହାର କରି ଏବଂ ତୀକ୍ଷ୍ଣ ସିଂହର ତୀକ୍ଷ୍ଣ ଆଉ ଏ ସମସ୍ତ ସୁଖ ଥରେ ମନେ ନ ସମରି, ଏ ସମସ୍ତ ସୁଖକୁ ଛାଡ଼ି ଦେଇ ପରିତ୍ୟାଗ କରିକିରି ସିଂହ ନଖୁ ତୀକ୍ଷ୍ଣମଣି ଅଙ୍କୁଶ, ସିଂହ ଠାରୁ ଭୟ
ଆଉ ସିଂହର ନଖ ଅପେକ୍ଷା ଆଜ୍ଞା ହାତୀ ମାହୁନ୍ତ ଯେଉଁ ହାତୀ ଉପରେ ବସିକିରି ଅଙ୍କୁଶ ମାରେ, ଆପଣ ଦେଖିଥିବେ ଅଙ୍କୁଶ ଗୋଟେ ତିଆରି ହେଇଛି ଏମିତି, ଆ ମାହୁନ୍ତ ବସିଲା ବେଳେ ଏମିତି ଗୋଟେ ମାରିଦିଏ ଅସ୍ତ୍ର, ଖୁବ୍ ମୁନିଆ ସେଇଟା ଅଙ୍କୁଶକୁ ଡରିକିରି, ସିଂହ ନଖଠାରୁ ତୀକ୍ଷ୍ଣ ଥିବା ଅଙ୍କୁଶକୁ ଡରିକିରି ବାରି ବିଶୁଭନ୍ତି ଆସିକିରି ଦନ୍ତବନ୍ତ ଦନ୍ତାବଳ, ଏ ଦନ୍ତା ହାତୀ ଗୁଡ଼ାକ ସବୁ ରାଜା ଆଣିକିରି ଏଭଳି ରଖିଛନ୍ତି ଯେ ଦନ୍ତବନ୍ତ ଯାହାର ଦାନ୍ତ ଅଛି ଦନ୍ତବନ୍ତ ଦନ୍ତାବଳ ହାତୀ ଗୁଡ଼ିକ ଆଉ ଆସିକିରି ବାରି ବିଶୁଭନ୍ତି ହସ୍ତିଶାଳାରେ ବନ୍ଧା ହୋଇକିରି ରହିଛନ୍ତି ଆଜ୍ଞା। ଆଉ କ'ଣ ହେଇଛି, ବାଜି ଗତି ବାଜି ରାଜି ସୁନ୍ଦର ଚିକଣ ପରବିଭ ପରବେଶେ ଅତି ବିଚକ୍ଷଣ। ବାଜି ଗତି ସ୍ୱର ଭଳି ଅର୍ଥ ଉଗ୍ରତର, ଯଦୁମଣି ଲେଖିଛନ୍ତି ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର କାବ୍ୟରେ ଯେତେବେଳେ ଦ୍ୱାରକାରେ ଯେଉଁ ବର୍ଣ୍ଣନା କରୁଛନ୍ତି ସେ ବାଜି ଗୁଡ଼ାକ କେମିତି ନା ଉଗ୍ର ବ୍ୟଗ୍ରତାରେ ଉଗ୍ରତର ତରଙ୍ଗେ, ଏ ସମୁଦ୍ରର ତରଙ୍ଗ ଠାରୁ ଯଦି ମା ଅଶ୍ୱାରୋହୀ ବା ଯିଏ ତାକୁ ତାଙ୍କର ଚାଳନ କରିଦେବ ସୈନିକ ତାହେଲେ ଟିକିଏ ଫିଟେଇ ଦେବା ମାତ୍ରେ ସେ ଅଶ୍ୱ ଏଭଳି କ୍ଷିପ୍ର ଗତିରେ ପଳେଇଯିବ ଯେ ବାଜି ଗତି ସ୍ୱର ଭଳି, ଧନୁରୁ ସ୍ୱର ଛାଡ଼ିଦେଲେ ଯେମିତି ସ୍ୱର ଆଜ୍ଞା ଯାଏ ସେହିଭଳି ଦ୍ୱାରକା ନଗରୀ ଯଦୁମଣି ଲେଖିଛନ୍ତି ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର କାବ୍ୟରେ ଯେ ବ୍ୟଗ୍ରତାରେ ଉଗ୍ରତର ତରଙ୍ଗେ କାହା ସକ୍ଷ ଲକ୍ଷ ଦେବା ତରଙ୍ଗେ ସଗର ସାଗର ବାଜି କି ଛାଡ଼, ଇଏ ସଗର ବାଜି ସଗର ରାଜାଙ୍କର ହାତୀ ଉଡ଼ିଏ ସେ ଘୋଡ଼ା ଉଡ଼ିଏ ରଖିଛନ୍ତି ତାଠୁ କ୍ଷିପ୍ରଗାମୀ, ଏବଂ ସାଗର ବାଜି ଅର୍ଥାତ୍ ଉଚ୍ଚଶ୍ରବା ସାଗର ସମୁଦ୍ରରୁ ବାହାରିଥିଲା ଯେ ଉଚ୍ଚଶ୍ରବା ଆସ ତାଠାରୁ କ୍ଷିପ୍ରଗାମୀ ଦ୍ୱାରକା ନଗରୀ ସମ୍ପର୍କରେ ବର୍ଣ୍ଣନା କରିବା ବେଳେ କବି ଯଦୁମଣି ଲେଖିଛନ୍ତି। ସେହିଭଳି ଗଙ୍ଗାଧର ମେହେର ଅନୁରୂପ ଭାବରେ ବର୍ଣ୍ଣନା କରିଛନ୍ତି ଯେ ବାଜି ଗତି ସ୍ୱର ଭଳି କ୍ଷିପ୍ରଗତି କ୍ଷିପ୍ରଗତି ଅଶ୍ୱ ବାଜି ରାଜି ବାଜି ସମୂହ ଘୋଡ଼ା ଗୁଡ଼ିକ ଏବଂ ସୁନ୍ଦର ଏବଂ ଚିକ୍କଣ ପରବିହ ଶତ୍ରୁ ଶତ୍ରୁ ପରବିହ ଅର୍ଥାତ୍ ଶତ୍ରୁର ବିହଭେଦ କରିବାରେ ଯେଉଁମାନେ ଧୁରନ୍ଧର ଏବଂ ତାକୁ ସେହିଭଳି ଯୁଦ୍ଧ ବିଦ୍ୟା ଶିକ୍ଷା ଦେଇଛି ଯୁଦ୍ଧ ପ୍ରାଙ୍ଗଣରେ ସେମାନେ କେମିତି ଶତ୍ରୁର ବିହଭେଦ କରିକିରି ଯାଇକିରି ଯୁଦ୍ଧ କରିବା ପାଇଁ ମଧ୍ୟ ପ୍ରସ୍ତୁତ ହେବେ ଏସବୁ ବ୍ୟବସ୍ଥା ମଧ୍ୟ ରହିଛି। ତେଣୁ ସେହିଭଳି ସୁନ୍ଦର ଚିକ୍କଣ ଘୋଡ଼ା ଉଡ଼ିଏ ମଧ୍ୟ ସେ ରଖିଛନ୍ତି। ହ୍ରେସା ଯାର ଦିଏ ରିପୁ ହୃଦୟ କମ୍ପନ, ଏବଂ ସେ ଘୋଡ଼ା ଯେତେବେଳେ ହ୍ରେସା ଶବ୍ଦ ଅର୍ଥାତ୍ ଘୋଡ଼ାମାନଙ୍କର ଯେଉଁ ଶବ୍ଦକୁ ତାକୁ ହ୍ରେସା ରାବ କୁହାଯାଏ, ସେ ହ୍ରେସା ଯେତେବେଳେ ସେ ଘୋଡ଼ା ଗୁଡ଼ାକ ଆଜ୍ଞା ରାବ କରନ୍ତି ଶବ୍ଦ କରନ୍ତି ରିପୁ ଯେ ଶତ୍ରୁର ହୃଦୟ କମ୍ପନ, ସେଇ ଶତ୍ରୁ ପକ୍ଷର ସୈନ୍ୟମାନଙ୍କର ହୃଦୟକୁ ଆନ୍ଦୋଳିତ କରିଦିଏ, କମ୍ପି କମ୍ପି ଦିଏ ଥରି ଦିଏ ଅର୍ଥାତ୍ ସେ ଘୋଡ଼ାମାନେ ଏତେ ଆଉ ଆଜ୍ଞା 100-200 ଘୋଡ଼ା ଏକ ସମକାଳୀନ ଭାବରେ ଯଦି ଶବ୍ଦ କରିବେ ତାହେଲେ ଶତ୍ରୁପକ୍ଷର ସୈନ୍ୟ ଭୟଭୀତ ହୋଇଯିବେ। ହେର୍ଷା ଯାର ଦିଏ ରିପୁ ହୃଦୟ କମ୍ପନ, କରୁଥାନ୍ତି ରାଜାଙ୍କର ମନ୍ଦୁରା ମଣ୍ଡନ, ମନ୍ଦୁରା ବୋଲି ଗୋଟିଏ ଶବ୍ଦ ଦେଲେ ମନ୍ଦୁରା ବୋଲି ଅଶ୍ୱଶାଳ, ସେ ରାଜାଙ୍କର ମନ୍ଦୁରାକୁ ମଣ୍ଡନ କରୁଛନ୍ତି ଏଇଭଳି ଘୋଡ଼ା ସବୁ ବନ୍ଧା ହୋଇଛନ୍ତି। ହାତୀମାନଙ୍କର କଥା କହିଲେ ଘୋଡ଼ାମାନଙ୍କର କଥା କହିଲେ ଆଉ କ'ଣ କବି ବର୍ଣ୍ଣନା କରୁଛନ୍ତି, ନୀଳ ରଙ୍ଗ ଅବଦାତ ବିବିଧ ବରଣ ଲକ୍ଷ ଲକ୍ଷ ତପ ପୟସ୍ୱନୀ ଗବି ରାଜଧନ ଶୃଙ୍ଗଶାଳୀ ବଳବନ୍ତ ସୌରଭେୟ ଗଣ ନିଶଙ୍କି ହୁଙ୍କାରୀ କରୁଥାନ୍ତି ବିଚରଣ ବସଗଣ ପୟ ପାନେ ପୁରାୟୁଦର ଧାବନ କୁର୍ଦ୍ଦନ ଖେଳେ ରତ ନିରନ୍ତର। ହାତୀଶାଳର ସୌନ୍ଦର୍ଯ୍ୟ ବର୍ଣ୍ଣନା କଲେ ହାତୀମାନଙ୍କର ସୌନ୍ଦର୍ଯ୍ୟ ଏବଂ ତାଙ୍କର ଶୌର୍ଯ୍ୟ ଏବଂ ଘୋଡ଼ାମାନଙ୍କର ମଧ୍ୟ ତାଙ୍କର ଶୌର୍ଯ୍ୟ ଏବଂ ସେମାନଙ୍କର କ୍ଷିପ୍ରଗତି କିଭଳି ଏବଂ ତାଙ୍କର ଦେହ ମସୃଣ ଚିକ୍କଣ କେମିତି ସୁନ୍ଦର ଆଜ୍ଞା ଖାଦ୍ୟ ପଦାର୍ଥ ଦିଆ ହେଇକିରି ସେମାନେ ତାକୁ ସବୁ ପୋଷିଛନ୍ତି। ଏଣୁ ସେହିଭଳି ମଧ୍ୟ ଅଶ୍ୱଶାଳାକୁ ଚାହିଁଦେଲେ ଆଖି ଖୁସି ହୋଇଯିବ, ହାତୀଶାଳାକୁ ଚାହିଁଦେଲେ ଆଜ୍ଞା ଆଖି ଖୁସି ହୋଇଯିବ। ଆସନ୍ତୁ ବର୍ତ୍ତମାନ କବି ଆଉ କ'ଣ କହୁଛନ୍ତି, ନୀଳ ରଙ୍ଗ ଅବଦାତ, ନୀଳ ରଙ୍ଗ ନୀଳବର୍ଣ୍ଣ ଲାଲ ବର୍ଣ୍ଣ ଅବଦାତ ମାନେ ଶୁକ୍ଳ ବର୍ଣ୍ଣର ଗାଈ ଆଜ୍ଞା ବିବିଧ ବର୍ଣ୍ଣର ଲକ୍ଷ ଲକ୍ଷ ପୟସ୍ୱିନୀ ଦୁଗ୍ଧବତୀ, ପୟସ୍ୱିନୀ ଦୁଗ୍ଧ ଦେଉଥିବା ଗାଈ ଆଜ୍ଞା ଲକ୍ଷ ଲକ୍ଷ ସଂଖ୍ୟାରେ ଅଛନ୍ତି, କାହାର ବର୍ଣ୍ଣ ନୀଳ କାହାର ବର୍ଣ୍ଣ ରକ୍ତବର୍ଣ୍ଣ ବା ଲାଲ ବର୍ଣ୍ଣ ଏବଂ କାହାର ଅବଧାତ ଶବ୍ଦ ଗୋଟିଏ ଦେଇଛନ୍ତି, ଅବଧାତ ବୋଲି ଧଳା ଏବଂ ଅର୍ଥାତ୍ ଧଳା ନୀଳ ଏବଂ ରକ୍ତବର୍ଣ୍ଣର ଗାଈ ଲାଲ ବର୍ଣ୍ଣର ଗାଈ ଲକ୍ଷ ଲକ୍ଷ ସଂଖ୍ୟାରେ ଅଛନ୍ତି ଏବଂ ସମସ୍ତେ ପୟସ୍ୱିନୀ ଅର୍ଥାତ୍ ଦୁଗ୍ଧବତୀ ଏବଂ
ଶୃଙ୍ଗଶାଳୀ ବଳ ଆଜ୍ଞା ଲକ୍ଷ ଲକ୍ଷ ଗାଈ ଯେତେବେଳେ ରଖାଯାଇଛି ତାକୁ ଚାହିଁକିରି ଆଜ୍ଞା ଗୋଟେ ସ୍ୱର୍ଣ୍ଣ ମଧ୍ୟ ରଖାଯାଇଛି ତେଣୁ ଶୃଙ୍ଗ ଶୃଙ୍ଗଶାଳୀ ଶୃଙ୍ଗ ବଡ଼ ବଡ଼ ସିଂହ ଥିବା ସୌରଭେୟ ମାନେ ଷଣ୍ଢ ଷଣ୍ଢ ଗୁଡ଼ିଏ ମଧ୍ୟ ଅନୁରୂପ ଭାବରେ ପୋଷା ହୋଇଛି ଲକ୍ଷ ଲକ୍ଷ ଗାଈ ଏ ପାଖରେ ଷଣ୍ଢ ଖୁବ୍ ହୃଷ୍ଟପୃଷ୍ଟ ଷଣ୍ଢ ଏବଂ ତାଙ୍କର ସିଂହ ଗୁଡ଼ିକ ଅତି ସୁନ୍ଦର ଦେଖାଯାଉଛି ଲମ୍ବମାନ ଏବଂ ଆଉ କ'ଣ ହେଇଛି ନିଃସଙ୍ଗେ ହୁଙ୍କାରୀ ଆଉ ଆପଣ ଦେଖିଥିବେ ଷଣ୍ଢ ଗୁଡ଼ାକ ଆଜ୍ଞା ହୁଙ୍କାର ଦିଅନ୍ତି ତେଣୁ ସେ ନିଃସଙ୍ଗରେ ଶଙ୍କାହୀନ ଭୟ ବିନା ନିର୍ଭୟରେ ସେ ଷଣ୍ଢ ଗୁଡ଼ିକ ମଧ୍ୟ ବେଳେବେଳେ ହୁଙ୍କାର ଶବ୍ଦ କରିକିରି ସେମାନେ ମଧ୍ୟ ଆନନ୍ଦରେ ସେଠି ଅଛନ୍ତି କରୁଥାନ୍ତି ବିଚରଣ ବତ୍ସଗଣ ପୟପାନେ ପୁରାଇ ଏବଂ ବାଛୁରୀ ଯେତେବେଳେ ପୟସ୍ୱିନୀ ଗାଈ ଦୁଗ୍ଧବତୀ ଆଜ୍ଞା ବାଛୁରୀ ଗୁଡ଼ିକ କ୍ଷୀର ପାଇକିରି ହୃଷ୍ଟପୃଷ୍ଟ ହୋଇକିରି ବାଛୁରୀ ଗୁଡ଼ିକ ଆନନ୍ଦରେ ଧାବନ କୁର୍ଦ୍ଦନ ଧାବନ ବୋଲି ଧାଇଁବା କୁର୍ଦ୍ଦନ ବୋଲି ଡେଇଁବା କରୁଥାନ୍ତି ଧାବନ କୁର୍ଦ୍ଦନ ଖେଳରେ ରତ ନିରନ୍ତର ରତ ଅଛନ୍ତି ଲକ୍ଷ ଲକ୍ଷ ଗାଈ ଯେଳେ ତାକୁ ଚାହିଁକିରି ଷଣ୍ଢ ତାକୁ ଚାହିଁକିରି ଆଜ୍ଞା ବାଛୁରୀ ଏବଂ ବାଛୁରୀ ଗୋଟେ ହୃଷ୍ଟପୃଷ୍ଟ ବାଛୁରୀ ମାଆର କ୍ଷୀର ଖାଇକିରି ସ୍ତନ୍ୟପାନ କରି ଆନନ୍ଦରେ ଆଉ ସେଇଠି ରାଜ ଅନ୍ତପୁର ଭିତରେ ବା ଗୋଶାଳାରେ ଆଉ ହାତୀଶାଳାରେ ହାତୀ ଅଶ୍ୱଶାଳାରେ ଅଶ୍ୱ ଏବଂ ଗୋଶାଳାରେ ଗାଈ ଏବଂ ସେଇଠି ସବୁ ବାଛୁରୀ ଗୁଡ଼ିକ ଆନନ୍ଦରେ ବିହାର କରୁଛନ୍ତି ଧାବନ କୁର୍ଦ୍ଦନ କରୁଛନ୍ତି ଆଉ କ'ଣ ହେଇଛି ନା ନଗର ଚୌଦିଗେ ରମ୍ୟ ସହକାର ବନ ସୁନ୍ଦର ଶ୍ୟାମଳ ପତ୍ର ତହିଁ ତରୁ ଗଣ ଗାଢ଼େ ଆଲିଙ୍ଗନ କରି ଶାଖା ପରସ୍ପର ନିଜ ନିଜ ତନୁ କରିଥାନ୍ତି ଘନତର ଏବଂ ନଗର ଚୌଦିଗେ ରମ୍ୟ ସହକାର ବନ ଏହାପରେ ଅଶ୍ୱଶାଳା ଗୋଶାଳା ହାତୀଶାଳା ଏସବୁ ବର୍ଣ୍ଣନା କରିବା ପରେ କବି ସେହି ବିରାଟନଗରର ରାଜପ୍ରାସାଦ ତା କେମିତି ଅଛି ନା ସହକାର ବନ ଭିତରେ ସେ ରହିଛି ଏଣୁ ନଗରର ଚୌଦିଗରେ ରମ୍ୟ ସହକାର ବନ ନଗରର ଚାରିପଟରେ ଶହ ଶହ ସଂଖ୍ୟାରେ ହଜାର ହଜାର ସଂଖ୍ୟାରେ ଆଜ୍ଞା ଆମ୍ବ ଗଛ ସବୁ ଲଗାଇ ଦିଆଯାଇଛି ଏଣୁ ନଗର ଚୌଦିଗେ ରମ୍ୟ ସହକାର ବନ ସୁନ୍ଦର ଶ୍ୟାମଳ ପତ୍ର ଏବଂ ତାଙ୍କର ସବୁଜ ଶ୍ୟାମଳ ପତ୍ର ସବୁବେଳେ ଘଞ୍ଚ ପଲ୍ଲବ ଧାରଣ କରିକିରି ଶହ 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 ସଂଖ୍ୟାରେ ଆମ୍ବ ଗଛ ଗୁଡ଼ିକ ସବୁ ରହିଛନ୍ତି ତହିଁ ତରୁଗଣ ସବୁ ସୁଶୋଭିତ ବା ଶୋଭା ପାଉଛନ୍ତି ଏବଂ ଗାଢ଼ ଆଲିଙ୍ଗନେ କରି ଶାଖା ପରସ୍ପର ଏଭଳି ଘଞ୍ଚ ଅଛି ଯେ ଏ ଗଛର ଶାଖା ସେ ଗଛର ଶାଖାକୁ ଆଉ ପରସ୍ପର ଆଲିଙ୍ଗନ କରିକିରି ଏ ଗଛ ଆମ୍ବ ଗଛର ଶାଖା ଆଜ୍ଞା ସିଆଡ଼େ ବଢ଼ିଯାଇଛି ସେ ଗଛର ଆମ୍ବ ଗଛର ଶାଖା ଏପଟେ ବଢ଼ିଯାଇଛି ତେଣୁ ଉଭୟ ସତେ ଯେମିତି ପରସ୍ପରକୁ ଆଲିଙ୍ଗିତ ହୋଇକିରି ରହିଛନ୍ତି ଏବଂ ଗାଢ଼େ ଆଲିଙ୍ଗନ କରି ଶାଖା ପରସ୍ପର ନିଜ ନିଜ ତନୁ କରିଥାନ୍ତି ଘନତର ଏବଂ ନିଜର ତନୁକୁ ଯେତିକି ପତ୍ର ଅଛି ଅନ୍ୟ ଗୋଟିଏ ଶାଖା ଯେତେବେଳେ ଆସି ଆହୁରି ଘଞ୍ଚି ଘନୀଭୂତ ହୋଇଯାଉଛି ପତ୍ର ତେଣୁ ନିଜ ନିଜର ତନୁକୁ ବା ଶରୀରକୁ ଆହୁରି ଘନୀଭୂତ ପତ୍ରରେ କରିକିରି ଶ୍ୟାମଳ ଘନୀଭୂତ ଶ୍ୟାମଳ ବର୍ଣ୍ଣ ଧାରଣ କରିକିରି ନଗରର ଚାରିପାଖରେ ଆଉ ଶହଶହ ସଂଖ୍ୟାରେ ବା ସହସ୍ର ସଂଖ୍ୟାରେ ଆଉ ଚ୍ୟୁତ ବନ ବା ସହକାର ବନ ବେଷ୍ଟିତ ହୋଇକିରି ସେ ରାଜପ୍ରାସାଦ ଆହୁରି ସୁନ୍ଦର ଦେଖାଯାଉଛି ମଝିରେ ସତେ ଯେମିତି ରାଜପ୍ରାସାଦଟି ଅଛି ତା ଚାରିକଡ଼େ ଆଜ୍ଞା ଆପଣ ଚିନ୍ତା କରନ୍ତୁ ତା ଚାରିପାଖରେ ଆମ୍ର ବନ ଅତି ଚମତ୍କାର ଭାବରେ କବିର କଳ୍ପନାରେ ଏ ବିରାଟନଗରର ରାଜପ୍ରାସାଦ ଅତି ସୁନ୍ଦର ବା ରମଣୀୟ ଦେଖାଯାଉଛି ଏବଂ କବି ଆଉ କ'ଣ ବର୍ଣ୍ଣନା କରନ୍ତି ଆସନ୍ତୁ ଶୁଣିବା ଯେ ସହକାର ବନ ପରିବେଷ୍ଟିତ ହୋଇକିରି ଯେଉଁ ରାଜପ୍ରାସାଦ ସୁନ୍ଦର ଦେଖାଯାଉଛି ବିରାଟ ରାଜାଙ୍କର ତା ଚାରିକଡ଼େ ଯେଉଁ ଆମ୍ର କୁଞ୍ଜ ବା ଆମ୍ର ବନ ଅଛି ତାର ଘନୀଭୂତ ଶ୍ୟାମଳିମା ଏତେ ଚମତ୍କାର ଦେଖାଯାଉଛି ଯେ କବି ପୁଣି ବର୍ଣ୍ଣନା କରୁଛନ୍ତି ଘନ ତରୁ ରନ୍ଧ୍ର ଭେଦି ପ୍ରଭାକର କର ବିଜୁର୍ଣ୍ଣିତ ହୋଇ ଛାୟା ଭୂମିରେ ସୁନ୍ଦର ଘନ ତରୁ ରନ୍ଧ୍ର ଭେଦ କରିକିରି ଘନ ତରୁ ଘନୀଭୂତ ହୋଇକିରି ଯେଉଁ ଆମ୍ର ବୃକ୍ଷ ଗୁଡ଼ିକ ରହିଯିବା ସହକାର ବନ ତାର ରନ୍ଧ୍ରକୁ ଭେଦ କରିକିରି ଆଉ ପ୍ରଭାକର କର ସୂର୍ଯ୍ୟକିରଣ ଯେତେବେଳେ ଖୁବ୍ କମ୍ ସୂର୍ଯ୍ୟକିରଣ ପଡ଼ୁଛି ଛାୟା ପଡ଼ିଛି ଏବଂ ଛାଇରେ ସୂର୍ଯ୍ୟକିରଣ ଭେଦ କରିକିରି ତରୁ ରନ୍ଧ୍ର ଦେଇକିରି ହଁ ଆଉ ଖୁବ୍ ସୂକ୍ଷ୍ମ ଭାବରେ ସୂର୍ଯ୍ୟଙ୍କର କିରଣ ପଡ଼ିଛି ଏବଂ ସେ ସୂର୍ଯ୍ୟକିରଣଟି କେମିତି ଆଜ୍ଞା ଦେଖାଯାଉଛି ନା ବିଚୂର୍ଣ୍ଣିତ ହୋଇ ଛାୟା ଭୂମିରେ ସୁନ୍ଦର ଏ ସତେ ବିଚୂର୍ଣ୍ଣିତ ହୋଇକିରି ହଁ ଚୁଞ୍ଚୁନା ହୋଇକିରି ସତେ ବିଚୂର୍ଣ୍ଣିତ ହୋଇକିରି ଛାୟା ଭୂମିରେ ଆମ୍ବ ଗଛର ଛାଇରେ ସେ ସୂର୍ଯ୍ୟକିରଣ ଗୁଡ଼ିକ ଈଶତ ବିଚୂର୍ଣ୍ଣିତ ହୋଇକିରି ଚୁଞ୍ଚୁନା ହୋଇକିରି ସତେ ଯେମିତି ପଡ଼ିଛି ଏବଂ ଆଉ କ'ଣ ହେଇଛି ଆଜ୍ଞା ଅନନ୍ତ ମସ୍ତକେ ଯେହେ ମଣି ସମୁଜ୍ଜଳ ଯମୁନା ବକ୍ଷରେ କିବା ଶ୍ୱେତ ସତ ଦଳ
କବି ବର୍ଣ୍ଣନା କରୁଛନ୍ତି ଯେ ସୂର୍ଯ୍ୟ କିରଣ ଗୁଡ଼ିକ କେମିତି ଦେଖାଯାଉଛି ନା ଅନନ୍ତ ବକ୍ଷରେ ଅନନ୍ତ ନାଗ ବାସୁକି ଯେଉଁ ପଣା ବିସ୍ତାର କରି ରହିଛନ୍ତି ଅନନ୍ତ ମସ୍ତକେ ଜେନେ ସମୁଜ୍ଜଳ ମଣି ଅନନ୍ତ ନାଗର ମସ୍ତକରେ ବା ପଣା ଉପରେ ଥିବା ମଣି ସାଙ୍ଗରେ ଏ ସୂର୍ଯ୍ୟ କିରଣଟି ସମାନ ଦେଖାଯାଉଛି ଏବଂ ଯମୁନା ବକ୍ଷରେ ଯମୁନା ତ ନୀଳବର୍ଣ୍ଣ ଯେମିତି ଅନନ୍ତ ନାଗର କଥା କହିଲେ ଛାଇକି ଆଜ୍ଞା ତୁଳନା କରୁ ଛାଇରେ ସୂର୍ଯ୍ୟ କିରଣଟା ପଡ଼ିଛି ଏହା ହେଉଛି ଛାଇକି ଅନନ୍ତ ନାଗର ସଙ୍ଗରେ ତୁଳନା କରାଗଲା ଏବଂ ସୂର୍ଯ୍ୟ କିରଣକୁ ମଣି ତା ଫଣା ଉପରେ ଥିବା ଏବଂ ଯମୁନାର ଜଳ ହେଉଛି ନୀଳବର୍ଣ୍ଣ ସେ ଛାଇ ଏବଂ ଶ୍ୱେତ ଶତ ଦଳ ଧଳା ତା ଉପରେ ନୀଳବର୍ଣ୍ଣ ଉପରେ ଧଳାର ଶ୍ୱେତ ଶତ ଦଳ ବୋଲି ପଦ୍ମଫୁଲ ଫୁଟି ଆଉ କ'ଣ ହେଇଛି ରଜନୀ ବିଗ୍ରହେ କିବା ବିକଶିତ ମଲ୍ଲି କିବା ପାପୀ ଜୀବନର ପୂର୍ବ ପୁଣ୍ୟ ବଳି ଯମୁନା ରଜନୀ ବିଗ୍ରହେ କିବା ବିକଶିତ ମଲ୍ଲି ରାତିରେ ରଜନୀ ବିଗ୍ରହରେ ରାତ୍ରି ରୂପକ ଶରୀରରେ ମଲ୍ଲି ଗୁଡ଼ିକ ଧଳା ଫୁଲ ଗୁଡ଼ିକ ଫୁଟିଛି ଏଇଭଳି ଦେଖାଯାଉଛି ଆଉ କ'ଣ ହେଇଛି ରଜନୀ ବିଗ୍ରହେ କିବା ବିକଶିତ ମଲ୍ଲି କିବା ପାପୀ ଜୀବନର ପୂର୍ବ ପୁଣ୍ୟାବଳୀ ଗୋଟେ ପାପୀ ଜୀବନର ପୂର୍ବରେ ଗୋଟେ ପାପୀ ଜୀବନ ପାପଟା ଆଜ୍ଞା କଳା ଏବଂ ପୁଣ୍ୟଟା ହେଉଛି ଧଳା ଶ୍ୱେତ ବା ଶୁଭ୍ର ତେଣୁ ପାପୀ ଜୀବନରେ ପୂର୍ବଜନ୍ମର ପୁଣ୍ୟ ପୁଞ୍ଜ ଏଠି ପଡ଼ିଛି କି ଅର୍ଥାତ୍ ସହକାର ଘନୀଭୂତ ସହକାରର ଛାୟାକୁ ସୂର୍ଯ୍ୟ କିରଣ ସାଙ୍ଗରେ ଆଜ୍ଞା ଅତି ଚମତ୍କାର ଭାବରେ କବି ବର୍ଣ୍ଣନା କରୁଛନ୍ତି ଇଏ ପୂର୍ବରେ ପୁଣ୍ୟ କରିଥିବାରୁ ପାପ ରୂପକ କଳା କଳଙ୍କରେ ବା କଳାରେ ଛାୟାରେ ଇଏ ପୂର୍ବ ଜୀବନର ପୁଣ୍ୟ ଫଳ ସତେ ଯେମିତି ପଡ଼ିଛି ପ୍ରତିଭାତ ହେଉଛି ଆଉ କ'ଣ ହେଇଛି କିବା ଉର୍ଦ୍ଧ ବାହୁ ଯୋଗୀ ପାଦପଗଣର ଶୁଭ୍ର ବିନ୍ଦୁଚୟ ମୃଗଚର୍ମ ଆସନର କିବା ଉର୍ଦ୍ଧ ବାହୁ ଉପରକୁ ବାହୁ ଟେକିକିରି ଉର୍ଦ୍ଧ ବାହୁ ହେଇକିରି ଯୋଗୀମାନେ ଯେତେବେଳେ ତପସ୍ୟା କରୁଛନ୍ତି ଉର୍ଦ୍ଧ ବାହୁ ଯୋଗୀ ପାଦପଗଣର ଇଏ ପାଦପ ନୁହନ୍ତି ଯେ ଏମାନଙ୍କର ଉର୍ଦ୍ଧକୁ ବାହୁ ଟେକିକିରି ଯୋଗୀ ଉପରେ ବସିଛନ୍ତି କି ଯୋଗାସୀନ ଯେମିତି ତପସ୍ୱୀ ବା ସାଧକ ଯୋଗୀ ଯେମିତି ତପସ୍ୟା କରୁଛନ୍ତି ଉର୍ଦ୍ଧ ବାହୁ କରିକିରି ଏ ଆମ୍ବ ଗଛ ଗୁଡ଼ାକ ଗଣ୍ଡି ଗୁଡ଼ାକୁ ଆଜ୍ଞା ଉର୍ଦ୍ଧ ବାହୁ ସାଙ୍ଗରେ ତୁଳନା କରୁଛନ୍ତି ଏଣୁ କିବା ଉର୍ଦ୍ଧ ବାହୁ ଯୋଗୀ ପାଦପଗଣର ଶୁଭ୍ରବିନ୍ଦୁଚୟ ମୃଗ ଚର୍ମ ଆସନର ଏହି ପାଦପ ଗୁଡ଼ାକ ଯଦି ଯୋଗୀ ହୁଅନ୍ତି ତାପରେ ମୃଗ ଚର୍ମ ଆସନରେ ବସିଛନ୍ତି ଆଜ୍ଞା ମୃଗ ଚର୍ମ ଛାୟାଟା ଏବଂ ତାପରେ ସୂର୍ଯ୍ୟ କିରଣ ଯେଉଁ ସୂକ୍ଷ୍ମ ରୂପରେ ପଡ଼ିଛି ସେଇଟା ମୃଗ ଚର୍ମ ଉପରେ ଧଳା ବିନ୍ଦୁ ସୃଷ୍ଟି କରିଛି ମୃଗର ଚର୍ମ ଆପଣ ଦେଖିଥିବେ ଗୋଟିଏ କଳା ବିନ୍ଦୁକୁ ଗୋଟିଏ ଧଳା ଗୋଟିଏ କଳା ଟୋପାକୁ ଧଳା ଟୋପା ଏଣୁ କିବା ଉର୍ଦ୍ଧ ବାହୁ ଯୋଗୀ ପାଦପଗଣର ଶୁଭ୍ର ବିନ୍ଦୁଚୟ ମୃଗ ଚର୍ମ ଆସନର ମୃଗ ଚର୍ମ ଆସନ ଉପରେ ବସିଛନ୍ତି କି ଏ ଯୋଗୀମାନେ ଇଏ ପାଦପ ନୁହନ୍ତି ବା ତ ସହକାର ବନ ନୁହେଁ ଏ ଯୋଗୀମାନେ ସବୁ ମୃଗ ଚର୍ମ ଆସନରେ ଆସି ନହିଛନ୍ତି ଏବଂ ଶ୍ୟାମ ଆମ୍ରବନ ମଧ୍ୟେ ଧବଳ ନଗରି ଚାହିଁ ଦୂରୁ ଚିତ୍ତେ ଭାବୁଥାନ୍ତି ବ୍ୟୋମଚାରୀ ଅବନି ଖୋସାରେ କିସେ ଜୁଇ ଫୁଲ ଗଭା କାଳିନ୍ଦିରେ ପୁଞ୍ଜୀଭୂତ ହଂସଗଣ ଭା ଶ୍ୟାମ ଆମ୍ରବନ ମଧ୍ୟେ ଧବଳ ଏଇ ପ୍ରକାର ଯେଉଁ ଶ୍ୟାମ ଶ୍ୟାମାୟିତ ଆମ୍ରବନ ସହକାର ବନ ବେଷ୍ଟିତ ହେଇକିରି ରାଜପ୍ରାସାଦ ବା ବିରାଟ ରାଜାଙ୍କର ପ୍ରାସାଦ ଠିଆ ହେଇଛି ଆମ୍ବ ଗଛ ଆମ୍ରକୁଞ୍ଜ ମଧ୍ୟରେ ବ୍ୟୋମଚାରୀ ଆକାଶରେ ଦେବତାମାନେ ଦେଖୁଛନ୍ତି ଯେ ଚାହିଁ ଦୂରୁ ଚିତ୍ତେ ଭାବୁଥାନ୍ତି ବ୍ୟୋମଚାରୀ ବ୍ୟୋମଚାରୀ ଯେ ଦେବତାମାନେ ମଧ୍ୟ ଆକାଶରୁ ଉର୍ଦ୍ଧ୍ୱରୁ ଅନେଇକିରି ଦେଖୁଛନ୍ତି ଚାହିଁକିରି ଯେ ଆରେ ଅବନୀ ଖୋସାରେ କି ସେ ଜୁଇ ଫୁଲ ଗଭା ଇଏ ବିରାଟ ରାଜାଙ୍କର ପ୍ରାସାଦ ନୁହେଁ ଯେ ଇଏ ପୃଥିବୀ ରୂପକ ରାଣୀ ବା ଅବନୀ ସୁନ୍ଦରୀର ଘୋଷାରେ ଇଏ କେଉଁଠି ଜୁଇ ଫୁଲ ଫୁସିଛି କି ଜୁଇ ଫୁଲ ଏବଂ ଅବନୀ ଖୋସାରେ କି ସେ ଜୁଇ ଫୁଲ ଗଭା କାଳିନ୍ଦିରେ ପୁଞ୍ଜୀଭୂତ ହଂସ କ'ଣ ଏ କାଳିନ୍ଦି ଯେ ଯମୁନା ନଦୀରେ ପୁଞ୍ଜି ଏକାଠି ହେଇଯାଇଛନ୍ତି ଗଭାରେ ଯେମିତି ଜୁଇ ଫୁଲ ଖୋସା ହେଇଛି ନହେଲେ ଅବନୀ ବା ପୃଥିବୀର ଗଭାରେ ଜୁଇ ଫୁଲ କିଏ ଖୁସି ଦେଇଛି ଜୁଇ ଫୁଲ ଧଳା ଫୁଲ ଗୁଡ଼ିକ ଖୋସା କରିଦେଇକିରି ଆଜ୍ଞା ତା ଖୁସି ଦେଇଛି ଏବଂ ନାଇଁ କାଳିନ୍ଦୀ ଯେ ହ୍ରଦ ଯେ ଯମୁନା ନଦୀ ସେ ଭିତରେ ପୁଞ୍ଜୀଭୂତ ଏକୀଭୂତ ହେଇଯାଇଛନ୍ତି ଏକାକାର ହେଇଛନ୍ତି ଯେମିତି ଅନେକ ହଂସ ଏକତ୍ରିତ ହେଇଗଲେ ଯେମିତି ତା'ର ସୌନ୍ଦର୍ଯ୍ୟ ସେମିତି ଇଏ କ'ଣ ଯମୁନା ନଦୀ ଭିତରେ ଏ ପୁଞ୍ଜୀଭୂତ ହେଇଯାଇଛନ୍ତି କି ହଂସ ହଂସାବଳୀ ଆଉ କ'ଣ ହେଇଛି ବନ ମଧ୍ୟେ ନାନା ଜାତି ପକ୍ଷୀ ଦଳ ଦଳ ମଧୁମୟ କାକଳିରେ କରନ୍ତି ଚହଳ
বন মধ্যে আজ্ঞা খালি আম্রবন যে শোভা পাওছে সে কথা নুহ সেই আম্রবন শ্যামায়িত আম্রকানন মধ্যে তা মধ্যে চৌদিকরে যে রাজপ্রাসাদর চতুর্দিকরে বেড়িকি বেষ্টিত হয়েকি রয়েছে আম্রকুঞ্জ বা সহকার কুঞ্জ সেতু বিবিধ পক্ষী মানে মধুর কূজন সবুবলে মধুর আনন্দে বিচরণ করছেন এবং মধুর কূজন করছেন এইপরি ভাবে কালে মধুময় কাকলিরে করতে চহল খগ গণ তনুকান্তি বিবিধ বরণ দৃষ্টিপথে করে প্রীতি কুসুম তাঙ্কু দেখিদেলে যে কে দর্শক বা পথিক যদি যাওথিব সিয়াড়ি চাহিদব আজ্ঞা সে প্রীতির প্রশ্রবণ বা ঝরণা প্রীতির ঝরণা সত্যি সৃষ্টি করে দেছি দৃষ্টিপথে করে প্রীতি কুসুম বর্ষণ প্রীতির পুষ্প বর্ষণ করে দেছি এতে সুন্দর দেখা যাচ্ছে সে আম্রবন এবং তা ভিতরে যে রাজপ্রাসাদ এবং সেটি যে বিভিন্ন পক্ষী মানকের যে মধুর কূজন মধুর কাকলি তাকে দেখলে যে কে পথিক বা পথচারী যাওয়া বেড়ে যদি দেখিয়ে সত্যি প্রীতির কুসুমতা হৃদয়ের বা মনরে বৃষ্টি হয়ে যাচ্ছে এইপরি ভাবে কবি রাজপ্রাসাদ এবং সুচ্চ রাজপ্রাসাদ বা অট্টাড়িকা বিরাট রাজাঙ্কর এবং তা মধ্যে এই পরিবেষ্টিত এই সহকার পরিবেষ্টিত বন ভিতরে সুচ্চ অট্টাড়িকার সৌন্দর্য এবং সেটি পক্ষী মানকর মধুর কাকলি এবং সে সমুদায় সৌন্দর্যকে উপভোগ করুথিবা দর্শকর আখি হ্যাঁ সেই আড়ে কেমতি চালি যায় থরে দেখে অর্থাৎ কেউ ন দেখিকি রইপারবনি এইভাবে প্রীতির কুসুম সমস্ত হৃদয়ের বুড়িদে এইভাবে যে রাজপ্রাসাদ বিরাট রাজাঙ্কর অতি সুন্দর দেখা যাচ্ছে ইয়া পরবর্তী পর্যায়ে আমি আলোচনা করি আউ কোন কবি রাজপ্রাসাদ সম্পর্কে বর্ণনা করছেন বা রাজ অন্তঃপুরে আউ কোন ঘটনা সব ঘটুছি কোণ হয়েছি এবং শিল্প চাতুরীতে সেই কমনীয় কেমিতি হয়েছে অপূর্ব কোণ হয়েছে মনোরম হয়েছে পরবর্তী পর্যায়ে শুনবা নমস্কার।